ନମସ୍କାର, ଆପଣମାନଙ୍କୁ ୱାଇଡ୍ ଆଙ୍ଗଲ୍ ୱେଭ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ସ୍ପେଶାଲ ବିରି ଚାଉଳର ପୋଡ଼ପିଠା ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟମି ମଧ୍ୟ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି। ବିରି ଚାଉଳର ପୋଡ଼ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ବିରି ଚାଉଳର ପିଠଉ ନେଇଛି, ଫାଳେ ନଡ଼ିଆ କୋରା, କିଛି ଗୁଡ଼, ଛେନା, ଗୁଜୁରାତି ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କାଜୁ, କିସମିସ୍, ଚେରି ଆଉ କିଛି ଦେଶୀ ଘିଅ। ଆସିଛି ରଜ, ଆସିଛି ରଜ ଲଗିନି। ବିରି ଚାଉଳର ପିଠଉ ବନେଇବା ପାଇଁ ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଏଇଟା ପିଠା ବନା ଅରୁଆ ଚାଉଳ, ଯେଉଁଟାକି ଜେନେରାଲି ଆମେ ଯେଉଁ ଅରୁଆ ଭାତ ଖାଉଛୁ, ତାଠାରୁ ଟିକେ ମୋଟା ଥାଏ। ତା ସହିତ ସେ ସମାନ କପ୍ରେ ମୁଁ ମାପିକି ନେଇଛି 1.5 କପ୍ ବିରି। ନର୍ମାଲି ଆମେ 2 କପ୍ ଚାଉଳରେ 1 କପ୍ ବିରି ଦେଇଥାଉ, ବଟ୍ ମୁଁ ଟିକେ ସଫ୍ଟ କରିବା ପାଇଁ ଏଥିରେ 1.5 କପ୍ ନେଇଛି। ଏ ଚାଉଳ ଓ ବିରିକୁ ମୁଁ ରାତି ସାରା 7ରୁ 8 ଘଣ୍ଟା ପାଣିରେ ବତୁରେଇ ନେଇଛି। ତାପରେ ତାକୁ 4-5 ଥର ଧୋଇକି ତାକୁ ଏବେ ବାଟିଦେବା। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ। ଆପଣ ଦେଖିପାରୁଛନ୍ତି, ବିରିର ପିଠଉ କେତେ ଚିକଣ ଅଛି ଆଉ ଆର କନସିଷ୍ଟେନ୍ସି ଏମିତି ହିଁ ରହିବ। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲୁଣ ପକାଇଲା ପରେ ଭଲ ଭାବରେ ଗୋଳେଇ ଦେବେ 1ରୁ 2 ମିନିଟ୍ ପାଇଁ। ତାପରେ ଆକୁ 15ରୁ 20 ମିନିଟ୍ ପାଇଁ ଆମେ କଭର୍ କରିକି ଛାଡ଼ିଦେବା। ତା ଭିତରେ ଆମେ ନଡ଼ିଆ ପୁର ବନେଇ ନେବା। ଏଥିରେ ଗୋଟେ ଛୋଟ କଢ଼େଇ ନେଇଛି, ସେଥିରେ ଆମେ କିଛି ଗୁଡ଼ ପକାଇବା। ଏଥିରେ ମୁଁ ପାଖାପାଖି 100 ଗ୍ରାମ ଗୁଡ଼ ନେଇଛି। ଏଥିରେ କିଛି ପାଣି ଦେବା ଆବଶ୍ୟକ ନାହିଁ, ଏହା ଆପେ ଆପେ ମେଲ୍ଟ ହୋଇଯିବ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆପଣ ଦେଖିପାରୁଛନ୍ତି, ଗରମ ହେଲା ପରେ କେତେ ସୁନ୍ଦର ଭାବେ ଗୁଡ଼ ସବୁ ମେଲ୍ଟ ହେଇଯାଉଛି। ଆଣି ସଜନୀ ଲୋ। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି, ତ ଏଥିରେ ଆମେ ଏବେ ଦେଇଦେବା ଆମର ନଡ଼ିଆ କୋରା ଓ ତାକୁ 2-3 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ଦେବା। ଡାକିଲା ଗଛ। ଆକିଲା ସନ। ଏବେ ଏଥିରେ ଆମେ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇବା ଓ ଟିକେ ସମୟ ପାଇଁ ଗୋଳେଇ ଦେବା। ରଜ କାହା ଲାଗି ହବ ସବାରି ସଜ, ସବାରି। ଟିକେ ସମୟ ଗୋଳେଇଲା ପରେ ଏଥିରେ ଏବେ ଆମେ ଛେନା ପକାଇବା ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇବା। ବଏ ସଜ ବାଜ। ଏଠି ଆମର ନଡ଼ିଆ ଆଉ ଛେନାର ପୁର ରେଡ଼ି ହୋଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ ଆମ ପିଠଉକୁ ଦେଖିନେବା। 15ରୁ 20 ମିନିଟ୍ ହୋଇଯାଇଛି। ଏଥିରେ ଏବେ ଗୋଟେ ଚାମଚ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇବା ଆଉ ମୁଁ ଏଠି ଗୋଟେ ଛୋଟ ପିସ୍ ଗୁଡ଼ର ନେଇଛି। ଆପଣ ଆ ବଦଳରେ ଚିନି ବି ୟୁଜ୍ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଆପଣ ଗୁଡ଼ ହିଁ ୟୁଜ୍ କରନ୍ତୁ। ଗୁଡ଼ ୟୁଜ୍ କରିବା ଦ୍ୱାରା ପିଠାକୁ ଆମର ବହୁତ ବଢ଼ିଆ କଲର୍ ଦେଇଥାଏ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆକିଲା ସନକୁ ରଜ ଆଗି। ଦେଖନ୍ତୁ, କେତେ ସୁନ୍ଦର ଆମର ପିଠଉ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ସନକୁ ରଜ କାହା ଯେହେତୁ ଆମେ ପୋଡ଼ପିଠାକୁ ପ୍ରେସର କୁକରରେ ବନେଇବା, ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଗୋଟେ କୁକରକୁ ହାଲକା ଗରମ କରି ନେଇଛି ଆଉ ସେଥିରେ 4ରୁ 5 ଚାମଚ ଗୁଆ ଘିଅ ପକାଇଛି। ଗୁଆ ଘିଅକୁ ଚାରି ପାଖରେ ଆମେ ଭଲ ଭାବରେ ଲଗାଇଦେବା। ତା ଦ୍ୱାରା ପୋଡ଼ପିଠାକୁ କାଢ଼ିଲା ବେଳେ ଆମକୁ ସୁବିଧା ହୋଇଥାଏ। ଏବେ ଆମେ ପ୍ରଥମେ ଅଧା ପିଠଉକୁ ଦେଇଦେବା। ଲାଗି ହବ ସବାରି। ଏବେ ଏଥିରେ ଆମେ ବନେଇ ରଖିଥିବା ନଡ଼ିଆ ଆଉ ଛେନାର ପୁରକୁ ପକାଇବା। ଯେତିକି ଆପଣଙ୍କୁ ଭଲ ଲାଗିବ, ସେ ଅନୁସାରେ ଆପଣ ଦେବେ। ସଜ। କଟା ହୋଇଥିବା ନଡ଼ିଆକୁ ଏଥିରେ ମୁଁ ଦେଇଦେବି। ସଜବାଜ। ଆଉ ଏଥିରେ ଏବେ ବାକି ପିଠଉକୁ ଦେଇଦେବା। ସଜନିଲୋ ନଥିବ ଏ ସଜବାଜ। ଏବେ ଉପରେ ଆମେ କିଛି ନଡ଼ିଆ ପୁର, କାଜୁ, କିସମିସ୍, ଚେରିକୁ ପକାଇଦେବା ଆଉ ଭଲ ଭାବରେ ଡେକୋରେଟ୍ କରିଦେବା। ତ ଏବେ ମୁଁ ଏ କୁକରକୁ ଗୋଟେ ତାୱା ଉପରେ ରଖିବି ଆଉ ଆକୁ କଭର୍ କରିଦେବି। ତାୱା ଉପରେ ରଖିଲେ ପିଠା ଆମର ତଳ ଆଡ଼ୁ ବେଶୀ ପୋଡ଼ି ନଥାଏ, ବିଲକୁଲ ଗୋଟେ କେକ୍ ପରିକା ହୋଇ ବାହାରେ। ଆଉ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ପାଖାପାଖି 30 ମିନିଟ୍। ଦୋଳି କଟ ମଟ, ରଜ ଦୋଳି କଟ ମଟ। 30 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ଦେଖାଯାଉଛି। ପିଠା ସିଝିଛି କି ନାହିଁ ଆମେ ଗୋଟେ ଛୁରୀ ମାଧ୍ୟମରେ ଚେକ୍ କରିବା, ଭିତରଟା ସିଝିଛି କି ନାହିଁ। ଦେଖନ୍ତୁ, ପୁରା କ୍ଲିନ୍ ଆସିଲା, ଏଥିରେ କିଛି ବି ପିଠଉ ଲାଗିନି। ଆମେ ଆକୁ ଏବେ ପୁରା ଥଣ୍ଡା ହେବାକୁ ଦେବା ଓ ତାପରେ ପ୍ରେସର କୁକରରୁ କାଢ଼ିଦେବା। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ। ଏବେ ଆକୁ ଆମେ କାଟି ନେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି, କେତେ ୟମି ଦେଖାଯାଉଛି ଆଉ ପୁରା ସ୍ପଞ୍ଜି ମଧ୍ୟ ଅଛି। ଭିତରଟା ବି ଭଲ ଭାବରେ ସିଝି ଯାଇଛି। ଦିଶୁଅଛି ଝଟ ଝଟ, ସଜନିଲୋ ଦିଶୁଅଛି ଝଟ ଝଟ। ଆପଣମାନେ ବି ଏ ପୋଡ଼ପିଠାକୁ ଏମିତି ବନାନ୍ତୁ। ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ପୁଣି ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।